ଶୁଭ ସକାଳ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଶାଶୁ, ବୋହୂ, ମୋ ପୁଅ ବାହାରିଲୁ ବିଲକୁ। କାହିଁକି ନା ଆମର ଧାନ ଆଣିବାର ଅଛି ବି ଘାସ କାଟିବାର ଅଛି। ମା କେମିତି ଜଲ୍ଦି ଜଲ୍ଦି ଘାସ କାଟୁଛନ୍ତି ଦେଖନ୍ତୁ। ଆମ ଧାନ ଆଣିଲେ ଆମ ପୁଅ ପଢ଼ୁଆ ହେବ। ଫାଷ୍ଟ ଇଶାଣରେ ଦିଆଯିବ। ଇଶାଣରେ ଦିଆ ସରିଲେ ତାପରେ ହେଉଛି ନୂଆ ପୁରୁଣା ମିଶିକି ମାନେ ପିଠା ହେବ। ପିଠା ହେଲେ ପୁଅ ଖାଇକି ନୂଆ ଡ୍ରେସ୍ ପିନ୍ଧିବ। ସେଥିଲାଗି ଆମେ ମା କହିଲେ, ମୋ ସହିତ ଚାଲ, ଧାନ ଧନିକି ପଳେଇ ଆସିବ, ମୁଁ ଘାସ କାଟିକି ପରେ ଆସିବି। ମା ମୋତେ କହିଲେ, ଏମିତି ଧାନ ଦୁଆଯାଏ କହିକି ଦୁଇଁବାକୁ ଦେଇଦେଲେ। ତାପରେ ଆମେ ମା ପୁଅ ମିଶି ନୁଇଁକି ଘରକୁ ପଳେଇ ଆସିଲୁ। ତାପରେ ଆପଣମାନଙ୍କ ଆଡ଼େ ଧାନ ପାଚିଲାଣି କି ନାହିଁ, କମେଣ୍ଟରୁ ନିଶ୍ଚୟ ଜଣାଇବେ। ପ୍ରଥମାଷ୍ଟମୀ ପାଇଁ ଆପଣମାନଙ୍କ ଆଡ଼େ ଧାନ ଆମର କଟାଯିବନି କି ତାକୁ ମେସିନ୍ରେ ଦିଆଯିବନି। ତାକୁ ଏମିତି ଦୁଇଁକି ଆଣିବ। ଦୁଇଁକି ଆଣିକି ତାକୁ ଖରାରେ ଦେଇକି ହେମଦସ୍ତାରେ କୁଟାଯିବ। ତାପରେ ମା ଏମିତି ସବୁ କୁଟିଦେଲେ। ଆଉ ପିଠା ହେଲେ ଆପଣମାନଙ୍କୁ ନିହାତି କହିବି। ରହୁଛି, ଜୟ ଜଗନ୍ନାଥ।